ବଲାଙ୍ଗୀର ଜିଲ୍ଲା ଲୁହିସିଂହା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଲୁହିସିଂହା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଜୟ ହତା ଉଦ୍ଘାଟନ କରିଥିବା ବେଳେ ଲୁହିସିଂହା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଆଶା ପ୍ରଧାନ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନବକୃଷ୍ଣ ସାହୁଙ୍କ ତତ୍ତ୍ୱାବଧାନରେ ଶିବିରର କାର୍ଯ୍ୟକ୍ରମ ଚାଲିଥିଲା। ଏହି ଶିବିରରେ ଭିନ୍ନକ୍ଷମ ଚୟନ କରାଯାଇ ସେମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଚୟନ ଶିବିରରେ ଏକ ଭ୍ରାମ୍ୟମାଣ ଚିକିତ୍ସା ଶିବିର ଖୋଲାଯାଇଥିଲା। ଉକ୍ତ ଭ୍ରାମ୍ୟମାଣ ଦଳରେ ଡକ୍ଟର ସନ୍ଧ୍ୟାରାଣୀ ପଣ୍ଡା, ସୋହନ ମହାପାତ୍ର, ଚନ୍ଦ୍ରମା ରଥ ଉପସ୍ଥିତ ରହି ସେବା ଯୋଗାଇଥିଲେ। ଏହି ଭ୍ରାମ୍ୟମାଣ ଚିକିତ୍ସା ଶିବିର ପଲ୍ଲୀ ଆଲୋକ ପାଠାଗାରଙ୍କ ସହଯୋଗ ତଥା ତାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆମର ଲୁହିସିଂହା ପଞ୍ଚାୟତ ସମିତିର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ସାଙ୍ଗରେ ଆମର ଏଲିମ୍କୋ କ୍ୟାମ୍ପ କରାହେଇଥିଲା। ତ ଏଇ କ୍ୟାମ୍ପରେ ଆମର ବିଭିନ୍ନ ପଞ୍ଚାୟତର ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏବଂ ବରିଷ୍ଠ ନାଗରିକମାନେ ଯୋଗଦାନ କରିଥିଲେ। ଯଦିଓ ଆଜି ସକାଳୁ ପାଗ ଅନୁକୂଳ ନାହିଁ ଥାଇ ପଛକା ପାଗ ବଢ଼ିଆ ହେଲା ଏବଂ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ତ ଆମର ଭୀମଭୋଇ ମେଡ଼ିକାଲ କଲେଜର ସ୍ପେଶାଲିଷ୍ଟ ସାର୍ମାନେ ଆସିକିରି ବିଭିନ୍ନ ଭିନ୍ନକ୍ଷମମାନଙ୍କର ଯେନ୍ଟାକି ରେଜିଷ୍ଟ୍ରେସନ୍ କରିଛନ୍ UDID ସାର୍ଟିଫିକେଟ୍ ଲାଗି ତାଙ୍କର ପରୀକ୍ଷା କଲେ ଏବଂ ଆଜି ସାମ୍ପଲ ହିସାବରେ ଆମେ 6 ଜଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ବାହାର କରିକିରି ସମସ୍ତଙ୍କର ଉପସ୍ଥିତିରେ ଆମେ ବଣ୍ଟନ କଲୁ। ଏବଂ ଏଲିମ୍କୋ ଆମର ଷ୍ଟାଫ୍ ବି ଆଜି ବହୁ ସଂଖ୍ୟାରେ ଉପକରଣ ପାଇବାର୍ ଲାଗି ବିଭିନ୍ନ ଉପକରଣ ପାଇବାର୍ ଲାଗି ବି ବାଛିଛନ୍। ଆଗାମୀ ଦିନରେ ଆଉ ଗୋଟେ କ୍ୟାମ୍ପ ହେବା ଯେନେକି ଉପକରଣ ବଣ୍ଟନ କରାହେବା। ଆଉ ଇ କ୍ୟାମ୍ପରେ ଆମର ଭ୍ରାମ୍ୟମାନ ଚିକିତ୍ସା କେନ୍ଦ୍ର ଯେନ୍ ଅଛେ ଆମର ନଗାଁ ବିର ପଲ୍ଲୀ ଆଲୋକ ପାଠାଗାର ଦ୍ୱାରା ବହୁତ ଆମର ବରିଷ୍ଠ ନାଗରିକମାନଙ୍କର ଲାଗି ବହୁତ ଆମର ଯେନ୍ଟାକି ମାଇନର ଡିଜିଜ୍ ମାନଙ୍କର ମେଡ଼ିସିନ୍ ବି ଲୋକମାନଙ୍କୁ ପ୍ରଦାନ କରିଛନ୍। ତ ସୁରୁଖୁରୁରେ ଆଜିର ଏ କ୍ୟାମ୍ପଟା ଆମର ସମାପ୍ତ ହେଇଛେ। ଆଗାମୀ ଦିନ ଆମର ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ ହେବା। ତ ଆଜି ଯେନ୍ମାନେ ଆମର ଇ କ୍ୟାମ୍ପରେ ରେଜିଷ୍ଟ୍ରେସନ୍ କରିଛନ୍ କିମ୍ବା ଡାକ୍ତରଙ୍କୁ ଦେଖେଇ ନାଇପାରି ତାଙ୍କୁ ଅନୁରୋଧ ଆମେ ବି କରିଛୁଁ ଯେ ଆଗାମୀ ଦିନ ଯେନ୍ ବ୍ଲକମାନଙ୍କୁ କ୍ୟାମ୍ପ ଅଛେ ସେନ୍କେ ଯାଇକି ଦେଖେଇ ପାର୍ବେ କିମ୍ବା ବଲାଙ୍ଗୀର ସରକାରୀ ଡାକ୍ତରଖାନାରେ ଆମର ପ୍ରତ୍ୟେକ ମାସ 1 ତାରିଖ ଆଉ 16 ତାରିଖ ଯେନ୍ ଡକ୍ଟର ପରୀକ୍ଷା କରୁଛନ୍ ସେନ୍କେ ବି ଯାଇକିରି ସେମାନେ ସାର୍ଟିଫିକେଟ୍ କରିପାରିବେ।